ସବୁବେଳେ ସିଝା ଆଉ କଞ୍ଚା ଖାଇବା ଖାଉଛ ଦେଖେଇ ହେଉଛ ବୋଧେ ଗୋଟେ ମାତ୍ର ତ ଲାଇଫ୍ ଏନ୍ଜୟ କର ଭାଇ ସିଝା ଆଉ କଞ୍ଚା ଖାଇବା ପଛରେ ବହୁତ ବଡ଼ ଲଜିକ୍ ଅଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ ତ ଜାଣିପାରିବ। ୱେଲକମ୍ ଟୁ ମାଇ ଡିସିପ୍ଲିନ୍ ସିରିଜ୍। ଆଜି ହେଉଛୁ 7 ଡେ ଡିସିପ୍ଲିନ୍ ସିରିଜ୍ର ସକାଳୁ ଫିର୍ ବି ଆମେ ଟିକେ ଜଲ୍ଦି ଉଠିଥିଲେ ଆଉ ସ୍ମାଇଲ୍ କରିଦେଇଥିଲେ। ତାପରେ ମୋ ମାଆ ତାଙ୍କ ପାଉଁଜର ମୋତେ ଦେଖାଉଥିଲେ ଯେଉଁଟାକି ବହୁତ ବେଶୀ ବ୍ୟୁଟିଫୁଲ୍ ହେଇଥିଲା। ଆମ ବାଡ଼ିଆଡ଼େ ବୁଲି ରବର ଗଛ ହେଇଛି, ଏଲୋଭେରା ଗଛ ହେଇଛି, ଯାହାର ଦରକାର ଆସିବ। ତାପରେ ଖାଲି ପେଟରେ ଆଗେ ପାଣି ପିଇଲି, ଦେନ୍ ଜିଞ୍ଜରର ଗୋଟେ ଟୁକୁଡ଼ା ଖାଇଲି, ଭାଇ ବହୁତ ମିଠା ଲାଗୁଥିଲା। ଦେନ୍ ଫ୍ଲେକ୍ସ କଲି ଆର୍ମସର ଆଉ ଲୋଆର ବଡ଼ିର। ଦେନ୍ ଆମେ ଆଜିର ଆମ ଷ୍ଟେପ୍ କମ୍ପ୍ଲିଟ୍ କରିଥିଲେ। ଆଜିର ଟାର୍ଗେଟ୍ ଥିଲା 5000 ଷ୍ଟେପ୍। ଦେନ୍ ୱାର୍କଆଉଟ୍ ଷ୍ଟାର୍ଟ କରିଥିଲେ 100 ପୁସ୍ଅପ୍ସ ଆଉ ପ୍ଲାଙ୍କର 3ଟା ସେଟ୍ ନେଇଥିଲି। ତାପରେ 100 କ୍ରଞ୍ଚେସ୍ ନେଇକି ମୁଁ ଆଜି ୱାର୍କଆଉଟ୍ ସାରି ଦେଇଥିଲି। ପୂଜା ସାମଗ୍ରୀ ଆଣିବା ପାଇଁ ଯାଇଥିଲି, ଆସିକି ପିଇଥିଲି କ୍ରିଏଟିନ୍। ମାଆଙ୍କ ପାଇଁ ତରକାରୀ ଓ ମିଠାର ସିରା ଆଣିବା ପାଇଁ ଯାଇଥିଲି ବିକଜ୍ ଘରେ ଆଜି ନା ଆମର ପୁରୀ ହେଉଥିଲା। ଗାଧୋଇ ସାରିଲି, ଫ୍ଲେକ୍ସ କଲି, ହନୁମାନ ଚାଳିଶା ପଢ଼ିଲି, ଶିବ ପଞ୍ଚାକ୍ଷର ସତ ପଢ଼ିଲି, ବ୍ଲାକ୍ କଫି ପିଇଲି ଆଉ ତା ସହ ସିଝା ଖାଇବା ଖାଇଲି ଭାଇ। ସୋୟାବିନ୍ ସିଝା ଥିଲା 70 ଗ୍ରାମ, ତାକୁ ଖାଇସାରିଲି। ତାପରେ ମାଆ କହିଲେ ଟିକେ ପୁରୀ ଖା, ତାଙ୍କ ଖୁସି ପାଇଁ ଗୋଟେ ଦିଟା ପୁରୀ ଖାଇଲି। ମୋତେ ବି ବହୁତ ଇଚ୍ଛା ଥିଲା, କ୍ରେଭ୍ ଥିଲା। ତାପରେ ଆଇମାଙ୍କୁ ଆଣିବା ପାଇଁ ଯାଇଥିଲି। ଆଇମା କହିଲେ ତୁ ଟିକେ ବସ, ତ ସେଥିପାଇଁ ମୁଁ ପାଠ ପଢ଼ି ଦେଇଥିଲି ଆଉ ତା ସହ ଫ୍ଲେକ୍ସିଂ ବି କରିଦେଇଥିଲି। ତାପରେ ଆଇମାକୁ ନେଇକି ଚାଲିଲି ମୁଁ ଘରକୁ। ଦେନ୍ ଆସିକି ମୁଁ ହେୟାର ଟ୍ରିମିଂ କରିଥିଲି। ନେକ୍ସଟ ବ୍ଲଗ୍ରେ ଜାଣିବ କ'ଣ ପାଇଁ କରିଲି। ଦେନ୍ ଖାଇଲି ମୁଁ ମୋର ଲଞ୍ଚ। ପୁରା ଶୁଦ୍ଧ ପଞ୍ଚୁକ ଚାଲିଛି ତ ନିରାମିଷ, ନନଭେଜକୁ ଛୁଇଁବା ପାଇଁ ଦେଉନାହାନ୍ତି। ତାପରେ ମୁଁ ଚାଲିଥିଲି ନୂଆ ଘର ପାଖକୁ। ଆମ ନୂଆ ଘର ଏଇଟା, ନେକ୍ସଟ ଇୟର୍ ଆମେ ଏଇଠିକି ସିଫ୍ଟ କରିଯିବା। ଆଉ ଗୋଟେ ମସ୍ତ ଦୃଶ୍ୟ ଦେଖାଉଛି ଆମ ନୂଆ ଘର, ଠିକ୍ ଅଛି, ବଢ଼ିଆ ଦେଖାଯାଉଛି ନା। ଦେନ୍ ଆସିଲି ମୁଁ ବୁଟ ଖାଇଲି। ଦେନ୍ ଯାଇଥିଲି ଷ୍ଟେସନକୁ ବିକଜ୍ ପବିତ୍ର ଭୁବନେଶ୍ୱର ଗଲା, ତାକୁ ଛାଡ଼ିକି ଆସିଲି। ଦେନ୍ ମାଆଙ୍କ ସହ ଆସିକି ଟିକେ ବକଚୋଦି କରୁଥିଲି। ଦେନ୍ ଲଞ୍ଚରେ ଖାଇଲି ରୁଟି ଆଉ ଡାଲମା ଆଉ ତାପରେ ମୁଢ଼ି ଆଉ ପନିର ଭୁଜିଆ। ତ ତୁମମାନଙ୍କ ଆନ୍ସର୍ କି ମୁଁ ସିଝା ଆଉ ପରଫେକ୍ଟ ଡାଏଟ୍ରେ କ'ଣ ପାଇଁ ରୁହେ। ଇନଫ୍ଲୁଏନ୍ସର ଅଛି, ବହୁତ ସାନ ପିଲା ମୋ ପାଖରୁ ଦେଖିକି ବହୁତ କିଛି ଶିଖନ୍ତି। ଯଦି ମୁଁ ଏଇଟା ସେଇଟା ହିଁ ଖାଇବି ତ ସେମାନେ ମୋ ପାଖରୁ କ'ଣ ଶିଖିବେ। ଆଉ ଯେ ପିଲା ନିଜ ଜିଭ ଉପରେ କଣ୍ଟ୍ରୋଲ କରିପାରୁନୁ ସେ ନିଜ ଲାଇଫ୍ ଉପରେ ବି କେବେ କଣ୍ଟ୍ରୋଲ କରିପାରିବ ନାହିଁ।